ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନହେଲେ ସ୍କିପ୍ କରିଦେବେ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜାତି ଉପଜାତିକୁ ନେଇକି ମୁଁ ଭିଡ଼ିଓ କରିନି। କାହିଁକି ନା ଦେଖ, ଆମେ ଗୋଟେ ଜିନିଷ ଜାଣିଛେ, ଯେତେବେଳେ ଆମେ ସ୍କୁଲ ମାନଙ୍କରେ ପାଠ ପଢ଼ୁଥିଲେ, ଯେତେବେଳେ ସ୍କୁଲ ମାନଙ୍କରେ ଆମେ ପ୍ରାର୍ଥନା ଗାଉ, ସେତେବେଳେ ଗୋଟେ ଜିନିଷ ଆମେ କ'ଣ ଗାଉ ନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମାନେ ଆମେ ଯେତେବେଳେ ପାଠ ପଢ଼ୁ ସ୍କୁଲରେ, ତ ସମସ୍ତେ ଆମେ ଏଇ ଜିନିଷଟାକୁ ଆମେ ପ୍ରାର୍ଥନା ମଧ୍ୟରେ ଗାଇଥାଉ ସର୍ବଶେଷରେ। କାହିଁକି ନା ଆମେ ଏତିକି ପ୍ରାର୍ଥନା କରୁ ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜର କଲ୍ୟାଣ ହଉ, ମଙ୍ଗଳ ହଉ ସମସ୍ତଙ୍କର। ଆମେ ସମସ୍ତଙ୍କ ପାଇଁ କାମନା କରିଥାଉ। କାରଣ ସ୍କୁଲରେ କେବେ ବି ଖାଲି ହିନ୍ଦୁ ପିଲା ପଢ଼ୁଥିବେ ବୋଲି ଏମିତି କିଛି ମାନେ ନାହିଁ। ଜେନେରାଲ, SC, ST, OBC ସମସ୍ତେ ଗୋଟେ ଜାଗାରେ ଆମେ ପାଠ ପଢ଼ୁ। ତାମାନେ ସେଠି ଆମର ଭେଦଭାବ ନଥାଏ। ସ୍କୁଲ ହେଉଛି ଭେଦଭାବ ଜିନିଷ ନୁହଁ। ସେଠି ସମସ୍ତଙ୍କୁ ଗୋଟେ, ସମସ୍ତେ ସମସ୍ତଙ୍କ ପାଇଁ ସେଇଟା ସମାନ। ଏମିତି ନୁହଁ ଯେ ଗୋଟେ ଗରିବ ପିଲା ସେ ପାଠ ପଢ଼ିପାରିବ, ଗରିବ ପିଲା ହିଁ ପାଠ ପଢ଼ିପାରିବନି, ଧନୀ ପିଲା ହିଁ ପାଠ ପଢ଼ିବ, ଏମିତି କିଛି ନାହିଁ ସେଠି। ତ ସେଇଠି ସମସ୍ତେ ସମାନ। ଟିଚର ସେଇଠି ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି, ଚାହେ ସେ ଝିଅ ପିଲା ବି ହଉ, ଚାହେ ସେ ପୁଅ ପିଲା ବି ହଉ, ଚାହେ ସେ କୋଟିପତିର ପିଲା ବି ହଉ, ଚାହେ ଗରିବ ଲୋକର ପିଲା ହଉ, ପାଠ ସେଠି ସମାନ ଆକାରରେ ପଢ଼ାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ମେଡ଼ିକାଲ। ମେଡ଼ିକାଲ କେବେ ସେଠି ଆପଣ ଯିବେ, ଡକ୍ଟର କେବେ ଆପଣ କହିବେନି ଯେ ଆପଣ ହିନ୍ଦୁ, ମୁଁ ଆପଣଙ୍କୁ ଦେଖିବିନି, ଆପଣ ମୁସଲମାନ, ମୁଁ ଆପଣଙ୍କୁ କେବେ ଦେଖିବିନି, ଆପଣ ଖ୍ରୀଷ୍ଟିଆନ, ମୁଁ ଆପଣଙ୍କୁ ଇଏ କରିବିନି, ସେ କରିବି, କେବେ କହିନାହାନ୍ତି। କାରଣ ସେଠି ସମସ୍ତେ ସମାନ। ଯଦି ଆମେ ସେକେଣ୍ଡ ମନ୍ଦିର କହିବା, ସେଇଟା ହେଉଛି ହସ୍ପିଟାଲ। ଆମେ କେବେ ଜୀବନ ଦେଖିନଥାଉ, ଏମିତି ମରଣ ଦେଖିନଥାଉ। କିନ୍ତୁ ହସ୍ପିଟାଲ ଗଲେ ଆମେ ସେଇଠି ଜୀବନ କ'ଣ, ମରଣ କ'ଣ, ଆମେ ସେ ଦୁଇଟା ଜିନିଷ ସେଇଠି ଜ୍ୱଳନ୍ତ ଉଦାହରଣ ଆମେ ପାଇଥାଉ। କେଉଁଠି ନା ହସ୍ପିଟାଲରେ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜିର ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଏଇ ଜାତି ପ୍ରଥାକୁ ନେଇ ବହୁତ ଗା ରୋଷ୍ଟିଂ ଚାଲିଛି। କିଏ କହୁଛି ମୁଁ ଖ୍ରୀଷ୍ଟିଆନ, କିଏ କହୁଛି ଆମ ହିନ୍ଦୁକୁ ଏମିତି କହୁଛୁ, କିଏ କହୁଛି ମୋ ଖ୍ରୀଷ୍ଟିଆନକୁ ଏମିତି କହୁଛୁ, କିଏ କହୁଛି ଆମ ମୁସଲମାନକୁ ଏମିତି କହୁଛୁ। ଆମ କନଷ୍ଟିଚ୍ୟୁସନରେ, ଆମର ସମ୍ବିଧାନରେ, ଆମର ସୁପ୍ରିମକୋର୍ଟରେ କେବେ ବି ଜାତି ଉପଜାତିକୁ ନେଇ କୌଣସି ରୁଲ୍ ନାହିଁ, ରେଗୁଲେସନ୍ ନାହିଁ। କାରଣ ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଆଇନଟା ସମସ୍ତଙ୍କ ପାଇଁ ସମାନ। ଗୋଟେ ଧନୀ ପାଇଁ ଯେତିକି, ଗରିବ ପାଇଁ ସେତିକି, ଗୋଟେ ପୁରୁଷ ପାଇଁ ଯେତିକି, ଗୋଟେ ନାରୀ ପାଇଁ, ଗୋଟେ ହିନ୍ଦୁ ପାଇଁ ଯେତିକି, ଗୋଟେ ମୁସଲମାନ ପାଇଁ, ଖ୍ରୀଷ୍ଟିଆନ, ସମସ୍ତଙ୍କ ପାଇଁ ସମାନ। ଯେ ଭୁଲ କରିବ, ତାର ଦଣ୍ଡ ସେ ନିହାତି ପାଇବ। ଏଇଟା କୋର୍ଟ ବିଚାର କରିଥାଏ। ତ କିନ୍ତୁ ମୋର କହିବାର କଥା ହେଉଛି, ଆମେ ଯେଉଁ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ କରୁଛେ, ରୋଷ୍ଟିଂ କରୁଛେ, ସେ କହୁଛି ହେ ସେ ଖ୍ରୀଷ୍ଟିଆନ ହେଇଗଲା, ଖ୍ରୀଷ୍ଟିଆନ ମାନେ ଏମିତି, ହିନ୍ଦୁ ମାନେ ଏମିତି, ହିନ୍ଦୁ କହୁଛି ଖ୍ରୀଷ୍ଟିଆନ ମାନେ ଏମିତି, କିଏ କହୁଛି ମୁସଲମାନ ମାନେ ଏମିତି, ଏସବୁ କହିବାର ତାତ୍ପର୍ଯ୍ୟଟା କ'ଣ ମୁଁ ଜାଣିପାରୁନି। ତାତ୍ପର୍ଯ୍ୟଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆପଣ ଦେଖିବେ, ଗୋଟେ ଭିକାରୀକୁ ଆପଣ ଯେତେବେଳେ ଟଙ୍କାଟା ଦେବେ ନା, ସେ ସେତେବେଳେ କହିଥାଏ, କ'ଣ କହେ ଜାଣିଛନ୍ତି ଆପଣ? ଯେତେବେଳେ ସିଏ ଆସେ, ଆପଣ ଟଙ୍କାଟା ଦେବେ, ସେ ଖୁସି ହେଇ କହେ, "ବାବୁ, ତୋର ଧର୍ମ ହେଇଥାଉ।" ମାନେ କ'ଣ? ତୋର ମଙ୍ଗଳ ହେଇଥାଉ। ଧର୍ମ, ସେଇଟାକୁ ହିଁ କୁହାଯାଏ ଧର୍ମ। ଆକ୍ଚୁଆଲି ସେଇଟା ବ୍ଲେସିଂ। ସେ ଯେଉଁ ଜିନିଷଟା କହିଥାଏ, ସେ ଦେଖିନଥାଏ। ସେ ଯେଉଁ ଟଙ୍କାଟା ନିଏ, ଭିକାରୀଟା କେବେ କହିଛି ଦେଖିବ ନା, ମୁଁ ହିନ୍ଦୁ ପାଖରୁ ହିଁ ପଇସା ନେବି, ମୁସଲମାନ ପାଖରୁ ପଇସା ନେବିନି? ସେ କେବେ କହିଛି ଦେଖିବ ଯେ ମୁଁ ଖ୍ରୀଷ୍ଟିଆନ ପାଖରୁ ପଇସା ନେବି କି ମୁଁ ଅନ୍ୟ ଜାତି ପାଖରୁ ପଇସା ନେବିନି, ମୁଁ ଜେନେରାଲ ପାଖରୁ ପଇସା ନେବି, SC, ST category, ଯେଉଁଟା ନୀଚ ଜାତି, ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ଆଦିବାସୀ, ଆଉ ଯେଉଁ ଜାତି ସବୁ ରହିଲେ, ଏମିତି କେବେ ଇଏ କରିଥାଏ ନା? ତ ସେଇଭଳିଆ ଜିନିଷ ସବୁଥିରେ ଆମେ ସବୁ ଜିନିଷ ଆମେ ଜାଣୁଛେ, ଆମେ ପାଠ ପଢ଼ିଛେ, ସବୁ ଜିନିଷ ସବୁଥିରେ ଜାଣୁଛେ, ସବୁ ଜିନିଷ ସବୁଥିରେ ଶିଖୁଛେ। କିନ୍ତୁ କ'ଣ ହେବ ନା, ଏଇ ଗୋଟେ ସୋସିଆଲ ମିଡ଼ିଆରେ ଆମର ଗୋଟେ କ'ଣ ରୋଷ୍ଟିଂ କରିବା, ଭାଇରାଲ କରିବା ନା, ସେ ଜାତି ଖରାପ ନା ଏ ଜାତି ଖରାପ, ସିଏ ଏମିତି ହେଇଗଲା, ସେ ସେମିତି ହେଇଗଲା। ଭାଇ, ସମ୍ବିଧାନ କହୁଛି କ'ଣ? ସମସ୍ତେ ସମାନ। ଭାରତବର୍ଷରେ ସମସ୍ତେ ସମାନ। ଏଠି କାହା ନିଜ, ପର, ନୀଚ, ଉଚ୍ଚ, ଜାତି, ଉପଜାତି ଏଗୁଡ଼ା ସବୁ କିଛି ନୁହଁ। ଏ ସମସ୍ତେ ସମାନ। କିନ୍ତୁ ଆମେ କ'ଣ କରିବା, ଗୋଟେ ମଡ଼ର୍ଣ୍ଣିଜ ହିସାବରେ, ଗୋଟେ ଆଜିର ସମାଜ ହିସାବରେ ସମସ୍ତେ ନିଜ ନିଜ ଧର୍ମକୁ ଆମେ ଭୁଲି ଯାଉଛେ। ବାଇ ଦ we, ସେଇଟା ବି ଗୋଟେ ଗୋଟେ ଲୋକମାନଙ୍କର ଗୋଟେ ରଙ୍ଗ ପଏଣ୍ଟ। କ'ଣ, ନିଜ ଧର୍ମକୁ ଭୁଲି ଯାଇକି ଅନ୍ୟ ଧର୍ମ ସବୁ ଗ୍ରହଣ କରୁଛନ୍ତି, ଅନ୍ୟ ଧର୍ମର ବେଶ ପୋଷାକ, ଅନ୍ୟ ଧର୍ମକୁ ତାଙ୍କର ଷ୍ଟାଇଲଟାକୁ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ଏମିତି ବହୁତ କିଛି ହେଉଛି। କିନ୍ତୁ ଭାଇ, ମୁଁ କହୁଛି, ଆକ୍ଚୁଆଲି ଏଇ ଜାତି ଉପଜାତି କିଛି ନାହିଁ ଆଜ୍ଞା। ଆମେ ହିନ୍ଦୁ ତ ମୁଁ ହିନ୍ଦୁ ହିଁ ଗର୍ବ କରିବି, ମୁଁ ମୁସଲମାନ, ମୁଁ ମୁସଲମାନ ହିଁ ଗର୍ବ କରିବି, ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ ହିଁ ଗର୍ବ କରିବି। କିନ୍ତୁ ଏଇଟା କହିବିନି ଯେ ହେ, ସେ ହିନ୍ଦୁ ହେଇଗଲା, ହେ ମୁସଲମାନ ହେଇଗଲା, ହେ ଖ୍ରୀଷ୍ଟିଆନ, ଆମେ ସେଇ ଜାତିକୁ ଭଲ ପାଇବାନି, ସେଇ ଜାତିକୁ ଇଏ କରିବାନି, ଇଏ ଜାତି। ଆରେ ଭାଇ, ସମସ୍ତେ ସମାନ, ସମସ୍ତେ ସମାନ। ଡାକ୍ତର କେବେ କହୁଛି କି ମୁଁ ହିନ୍ଦୁମାନଙ୍କର ସେବା କରିବି, ଖ୍ରୀଷ୍ଟିଆନମାନଙ୍କର ସେବା କରିବିନି, କି ଖ୍ରୀଷ୍ଟିଆନମାନଙ୍କର ସେବା କରିବି, ମୁସଲମାନମାନଙ୍କର ସେବା କରିବିନି? କେବେ କହୁଛି? ସେଇଟା ହେଉଛି ସବୁଠୁ ବଡ଼ ମନ୍ଦିର, କାରଣ ସେଇଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ସେଇଠି ଯାଇପାରିବେ। ଆଉ ଡକ୍ଟର କେବେ ମନା କରିଛି ଆପଣଙ୍କୁ ଯେ ମୁଁ ହିନ୍ଦୁକୁ ଦେଖିବି, ଖ୍ରୀଷ୍ଟିଆନକୁ ଦେଖିବିନି, ଖ୍ରୀଷ୍ଟିଆନକୁ ଦେଖିବି, ମୁସଲମାନକୁ ଦେଖିବିନି? କେବେ ମନା କରୁଛି ନା? ସବୁଠୁ ବଡ଼ ଶିକ୍ଷଣୀୟ ଜିନିଷ ହେଉଛି ହସ୍ପିଟାଲ, ମନ୍ଦିର, ସ୍କୁଲ। ସେଇ ଜାଗାମାନଙ୍କରେ ଦେଖ, ଶିଖ ଜିନିଷଟା କ'ଣ। ଖାଲି ଆମେ ଖାଲି ଆଜି କହିଦେବା, ମୁଁ ଏଟା ହେଇଗଲି, ମୁଁ ସେଟା ହେଇଗଲି। ଗୋଟେ ଗୋଟେ ଲୋକ ଅଛନ୍ତି, ବିଶ୍ୱାସ କରିବେନି ଆପଣ, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, କାହାକୁ ଖରାପ ଲାଗିପାରେ ନ ଲାଗିପାରେ ସେଇଟା ତ ମୁଁ କହିବିନି। ଗୋଟେ ଗୋଟେ ଲୋକ ଅଛନ୍ତି, ଛୋଟ ଜାତି ଯଦି ଖାଲି ପାଣି ନେଇକି ସେପଟେ ଯାଉଥିବ ନା, କହିଲେ ଛୋଟ ଜାତିଟା ପଳେଇଗଲା, ହେ, ମୋ ପାଣିଟା ମାରା ହେଇଗଲା ରେ, ପୂଜା ପାଇଁ ନେଉଥିଲି ପାଣିଟା, ଢାଳିଦେବେ। ଯଦି ସେପଟେ ଖାଉଥିବ କି ବସିଥିବେ, ବାଇଚାନ୍ସ ସେ ଚାଲିକି ପଳେଇଗଲା, ସେ ସାଙ୍ଗେ ସାଙ୍ଗେ ଗୋବର ପାଣି ଛିଞ୍ଚିଦେବେ। କହିଲେ, ଆରେ, ଜାତି ମରା ହେଇଗଲା, ଆଜି ଗୁରୁବାରଟା, ଆମ ଘରଟା ଅପବିତ୍ର ହେଇଗଲା, ଏ ଅଜାତି ଲୋକଟା ପଶିଗଲା, ଇଏ ହେଇଗଲା, ସିଏ ହେଇଗଲା। ଭାଇ, ତୁମେ ଯେତେବେଳେ ମନ୍ଦିରକୁ ଯାଉଛ ପୂଜା କରିବା ପାଇଁ, ମନ୍ଦିରକୁ ଗଲାବେଳେ ତୁମ ସହିତ ଯଦି ତୁମେ ପୂଜା କଲାବେଳେ ଯଦି ଗୋଟେ ଛୋଟ ଜାତି ଆସି ପୂଜା କରୁଛି, ତାମାନେ କ'ଣ ତୁମେ ମରା ହେଇଯାଉଛ? ତାମାନେ କ'ଣ ସେଇଠି ତୁମେ ଗୋବର ପାଣି ଛିଞ୍ଚି ହେଉଛ? ପୂଜା କରିକି ଆସୁଛ ନା ନାହିଁ? ନନା ଯେତେବେଳେ ତୁମର ପୂଜା କରୁଛି, ତାପରେ ପରେ ଗୋଟେ ଧର ଗୋଟେ ଛୋଟ ଜାତି ଗଲା, ତାର ବି ପୂଜା କଲା, ତାମାନେ କ'ଣ ତୁମ ପୂଜାଟା ମାରା ହେଇଗଲା? ଶଳା, ଆଜିକାଲି ଲୋକମାନେ ବି ଖରାପ। ଖାଲି ଜାତି ଉପଜାତି, ଜାତି ଉପଜାତି, ଏଟା ସେଟା, ଏଇଟା ହେଇଟା ହେଇକି ଗୋଟେ ଭ୍ରମ ଚଲାଇଛନ୍ତି ଏ ସଂସାରରେ। ପୁରୀ ଜଗନ୍ନାଥ ମନ୍ଦିରରେ ଏତେ ଲୋକ ଯାଉଛନ୍ତି, ତାମାନେ ସେଇଠି ମରା ହେଉନାହାନ୍ତି କି? ଏ ଜାତି ପଳେଇ ଯାଉନି ସେଠି? ଭାଇ ଦେଖ, ଭଗବାନ ଭଗବାନ ଯିଏ ସୃଷ୍ଟି କରିଛି ନା, ସେ ସମସ୍ତଙ୍କୁ ସୃଷ୍ଟି କରିଛି। ଆମେ ସବୁ ଜାଣୁଛେ। ତାପରେ ବି ଆମର କଣ୍ଟ୍ରୋଭର୍ସି ନା, ଏଇଟା ସେଟା ଜାତି, ଇଏ ଜାତି, ସିଏ ଜାତି, ଦୁନିଆ ଏସବୁ ଜିନିଷ। ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିବି, ଏସବୁ ଯେଉଁମାନେ ଭିଡ଼ିଓ ଭାଇରାଲ୍ କରୁଛ, ଯେଉଁମାନେ ରୋଷ୍ଟିଂ ଫୋଷ୍ଟିଂ କରୁଛ, ଭାଇ, ଏସବୁ କରିବା ଦରକାର ନାହିଁ। ଏ ମୂର୍ଖ ଭଳିଆ ଜାତି ଉପଜାତି ଏସବୁ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ, ମୁସଲିମ, ଏଇଗୁଡ଼ା ସବୁ କ'ଣ? ଭାରତରେ ଆମେ ସମସ୍ତେ ସମାନ। କାହା ଜାତିକୁ, କାହା ବର୍ଗକୁ, କାହା କିଏ ଏସ୍ ଟି, ଆଦିବାସୀ, କିଏ ହିନ୍ଦୁ, କିଏ ବ୍ରାହ୍ମଣ, ଖଣ୍ଡାୟତ, ଏସବୁ କହିବା କିଛି ଦରକାର ନାହିଁ ଆଜ୍ଞା। ଆପଣମାନେ ସେଇ ଜିନିଷରୁ ଶିଖନ୍ତୁ ନା। ମନ୍ଦିରକୁ ଯାଆନ୍ତୁ, ଗୋଟେ ସ୍କୁଲକୁ ଯାଆନ୍ତୁ, ସେଠି ସମସ୍ତେ ପଢ଼ୁଥିବେ। ଗୋଟେ ବିହାରୀ ପିଲା ପଢ଼ୁଥିବ, ଗୋଟେ ମାରୱାଡ଼ି ପିଲା ପଢ଼ୁଥିବ, ଗୋଟେ ଆଦିବାସୀ ପିଲା ପଢ଼ୁଥିବ, ଗୋଟେ ଓଡ଼ିଆ ପିଲା ପଢ଼ୁଥିବ, ଗୋଟେ ମୁସଲିମ ପିଲା ବି ପଢ଼ୁଥିବ, ସମସ୍ତେ ପଢ଼ୁଥିବେ। ମାଷ୍ଟର କେବେ ଦେଖିବ ଗୋଟେ ପିଲାକୁ ପାଠ ପଢ଼ାଏ? କେବେ ପଢ଼ାଏନି। ତାପରେ ବି ଆମେ କହିବା ନା, ଆମେ ଜାତି ଉପଜାତି ଇଏ ସବୁ କିଛି ନାହିଁ। ହସ୍ପିଟାଲ ଯାଅ, ହସ୍ପିଟାଲରେ କ'ଣ ସେମିତି ହୁଏ ନା? ତାପରେ ବି ଆମେ ଆଜିର କଣ୍ଟ୍ରୋଭର୍ସି ନା, ଇଏ ଇଏ ହେଇଗଲା, ସିଏ ହେଇଗଲା, ବହୁତ ଦୁନିଆ କଥା। ଏସବୁ ଜିନିଷ ଯେଉଁମାନେ କରୁଛନ୍ତି, ରିକ୍ୱେଷ୍ଟ, ଏସବୁ ଜିନିଷ ନେଇକି ଇଏ କରନି। ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ଆସିଯାଉଛି, ଗୋଟେ ଏମିତି ସେମିତି ଇଏ ସିଏ। ବହୁତ ଲୋକମାନଙ୍କ ତ ଅଛନ୍ତି, ସେମାନଙ୍କୁ ଆଉ କ'ଣ କହିବା? କିନ୍ତୁ ଯେଉଁମାନେ ସବୁ ଆଜିର ଦୁନିଆରେ ପାଠ ପଢ଼ିଛ, ଟିକେ ଶିକ୍ଷିତ ହେଇଛନ୍ତି, ଗୋଟେ ଭଲ ଜିନିଷ ଆମେ ଜାଣିପାରୁଛେ, ଭଲ ଲୋକଙ୍କୁ ଭଲ ଶିଖାଅ। ଏ ଜାତି ମାତି ନେଇକି ରୋଷ୍ଟିଂ କରିବା, ଭିଡ଼ିଓ କରିବା, ଏସବୁ ଠିକ୍ ନୁହଁ। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ମୁଁ କହିଲି, ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ଆପଣମାନେ କ୍ଷମା କରିଦେବେ। କିନ୍ତୁ ଏସବୁ ଜିନିଷ ଦେଖିଲା ବେଳକୁ ଜାତି ଉପଜାତି ଏସବୁ କ'ଣ, ମାନେ ଗୋଟେ ଖରାପ ଲାଗୁଛି। ଭାରତରେ ଆମେ ଜନ୍ମ ହେଇଛେ। ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରୁଛନ୍ତି, ସବୁ ମଣିଷକୁ ଅଲଗା ଅଲଗା ଜାତିରେ ସୃଷ୍ଟି କରୁଛନ୍ତି। କାହାକୁ ହିନ୍ଦୀ କରୁଛନ୍ତି, କାହାକୁ ମୁସଲିମ କରୁଛନ୍ତି, କାହାକୁ ଖ୍ରୀଷ୍ଟିଆନ କିଏ ହେଇଛି, ହେ ସବୁ ଅଲଗା ଅଲଗା ହେଇ ହେଇଛି। କିନ୍ତୁ ଆମେ ଗୋଟେ ଜାଗାରେ ରହୁଛେ, ସମାଜରେ ଚଳୁଛେ। କିନ୍ତୁ ଯେତେବେଳେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ମିଲିଟାରୀ ଆର୍ମି ଫୋର୍ସ ଦେଖିବ, ସିଏ ବର୍ଡ଼ର ଯେତେବେଳେ ଜଗୁଛନ୍ତି, ସେ ଡ୍ୟୁଟି କରୁଛନ୍ତି ଆମ ପାଇଁ ଦିନ ରାତି। ସେ କ'ଣ ଏଇଟା ଦେଖିକି ଡ୍ୟୁଟି କରୁଛି ଯେ ମୁଁ ହିନ୍ଦୁ ପାଇଁ ଡ୍ୟୁଟି କରିବି, ମୁସଲମାନ ପାଇଁ ଡ୍ୟୁଟି କରିବିନି, ମୁଁ ମୁସଲମାନ ପାଇଁ ଡ୍ୟୁଟି କରିବି, ଖ୍ରୀଷ୍ଟିଆନ ପାଇଁ ଡ୍ୟୁଟି କରିବି, ଏମିତି କରିକି ଡ୍ୟୁଟି କରୁଛନ୍ତି କି? ସେ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ହିନ୍ଦୁ କ'ଣ, ମୁସଲିମ କ'ଣ, ଆଉ ଖ୍ରୀଷ୍ଟିଆନ କ'ଣ, ସମସ୍ତଙ୍କୁ ସେ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ସୁରକ୍ଷିତ, ତାଙ୍କ ପାଇଁ ଆମେ ସୁରକ୍ଷିତ। ସେ ସମସ୍ତଙ୍କୁ ସୁରକ୍ଷିତ ଦେଉଛନ୍ତି। ଏମିତି ନୁହଁ ଯେ ଜାତି ଉପଜାତି ନେଇକି ସେମାନେ ସୁରକ୍ଷା ଦେଉଛନ୍ତି। ଭାରତ ମାତା, ଭାରତବର୍ଷ, ସେ ହେଉଛନ୍ତି ସମାନ। ଭାରତବର୍ଷ କହିବାକୁ ଗଲେ ସବୁ ଜାତି ଏକ, ଗୋଟେ ମା, ଗୋଟେ ସମସ୍ତେ ଆମେ। ତାପରେ ବି ଆମେ ସବୁ ଏଇସବୁ ରୋଷ୍ଟିଂ ଫୋଷ୍ଟିଂ, କଣ୍ଟ୍ରୋଭର୍ସି ଏସବୁ ଚାଲିଛି। ଏସବୁ କରିବା କଥା ନୁହଁ। ଆମେ ବି ପାଠ ପଢ଼ୁଛେ, ଶିକ୍ଷିତ ହେଇଯାଉଛେ, ବହିରେ ସବୁ ପାଠ ପଢ଼ୁଛେ। ସେ ଗୋଟେ ଯୁଗ ଥିଲା, ଗୋଟେ ଅଲଗା ପ୍ରକାର। ଏବେ ବର୍ତ୍ତମାନ ଏସବୁ ଜାଣିବା ଦରକାର, ସେସବୁ ରହିବା ଦରକାର ନୁହଁ। ଏସବୁ ଜିନିଷ ହେଲେ କ'ଣ ହେବ ନା, ଗୋଟେ ଆମ ଭିତରେ ଗୋଟେ ଉଚ୍ଚ ନୀଚର ଭେଦଭାବର ଜିନିଷ ସୃଷ୍ଟି ହେଇଯାଉଛି, ଗୋଟେ କମ୍ ବେଶୀର ସୃଷ୍ଟି ହେଇଯାଉଛି। ତ ସେଇସବୁ ଜିନିଷ ନ କରିକି ଗୋଟେ ଭାଇଚାରା ଭଳିଆ ସୃଷ୍ଟି କଲେ ବହୁତ ଭଲ ହୁଅନ୍ତା। ହୁଏତ ଭିଡ଼ିଓ କାହାକୁ ଖରାପ ଲାଗିପାରେ କି ଭଲ ଲାଗିପାରେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯାହାକୁ ହୁଏତ ଭଲ ଲାଗିନପାରେ, ଆପଣ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଭିଡ଼ିଓଟା ମୁଁ ଦେଖୁଥିଲି, ଫେସବୁକ୍ରେ ବହୁତ ଗୁଡ଼ା ଭିଡ଼ିଓ ଏମିତି ଆସିଛି, ତାକୁ ନେଇକି ବହୁତ ଗୁଡ଼ା ଚାଲିଛି କଣ୍ଟ୍ରୋଭର୍ସି ଏସବୁ। ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ହୁଏତ ଯାହାକୁ ଯଦି ଖରାପ ଲାଗିପାରେ, ଯଦି ମୋ କଥାଟା ଖରାପ ଆକ୍ଚୁଆଲି, ତାହେଲେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ।